ଝାରସୁଗୁଡ଼ା ମଙ୍ଗଳ ବଜାର ହସ୍ପିଟାଲ କଲୋନୀରୁ ଅଭିଯୋଗ। ମୃତ ଦେହରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ। ସିଡିଏମ୍ଙ୍କୁ ସମସ୍ୟା ପାଇଁ ସ୍ଥାନୀୟ ଲୋକେ କଲେ ଅନୁରୋଧ। ଝାରସୁଗୁଡ଼ା ସହରସ୍ଥିତ ମଙ୍ଗଳ ବଜାର ହସ୍ପିଟାଲରେ ଥିବା ବଡି ଷ୍ଟୋରୁମ୍କୁ ଲାଗି ରହିଛି ହସ୍ପିଟାଲ କଲୋନୀ, ଯେଉଁଠାରେ ରହୁଛନ୍ତି ଅନେକ ପରିବାର। କୋଭିଡ୍ ସମୟରୁ ଏହି ବଡି ଷ୍ଟୋରୁମ୍ରେ ମୃତଦେହ ରଖାଯାଉଛି। ତେବେ ଆଜି ପର୍ଯ୍ୟନ୍ତ ଏଠାରେ ମୃତଦେହ ରଖାଯାଉଥିବା ବେଳେ ଏଠାକାର ବଡି ଷ୍ଟୋର ଫ୍ରିଜର ଖରାପ ହୋଇଯାଇଛି। ତଥାପି ହସ୍ପିଟାଲ କର୍ମଚାରୀ ମୃତଦେହ ଏହି ଫ୍ରିଜରରେ ରଖୁଛନ୍ତି, ଯାହାଫଳରେ ସେଠାରୁ ଭୀଷଣ ଦୁର୍ଗନ୍ଧ ବାହାରୁଛି, ଯାହାଫଳରେ ଲୋକଙ୍କୁ ସେଠାରେ ରହିବା ପାଇଁ କଷ୍ଟକର ହେଉଛି। ସ୍ଥାନୀୟ ଲୋକେ ଏନେଇ ହସ୍ପିଟାଲରେ ଅଭିଯୋଗ କରିସାରିଛନ୍ତି ଏବଂ ହସ୍ପିଟାଲ କର୍ମଚାରୀମାନେ କହୁଛନ୍ତି, ଆମେ ମଧ୍ୟ ଉପରକୁ ଅଭିଯୋଗ କରିସାରିଛୁ, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଆଜି ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପୁଣି ସିଡିଏମ୍ଙ୍କୁ ଅନୁରୋଧ କରିଛନ୍ତି ଯେତେ ଶୀଘ୍ର ହୋଇପାରିବ ଏହି ସମସ୍ୟାର ସମାଧାନ କରିବା ପାଇଁ। ହ୍ୟାଲୋ, ଛୋଟ ଛୋଟ ଛୁଆ ବାବୁ ଛୁଆମାନେ ଅଛନ୍, ଆମେ କୁଲୁଣୀ ଭିତରେ ରହି ନା ପାର୍ବାର୍, ଆଉ ଗନ୍ଧି ବାସି ଯାଉଛେ, ଲାସ୍ ମାନେ ପଡ଼ିଛେ, ଆଉ ଝରକା ଖୋଲି ନା ହେବାର୍, କେନ୍ତା କର୍ମୁ ଯେ ଟିକେ ଦେଖ, କେନ୍ତା କରି ଖରା ମାସେ ହେଲେ ଝରକା କବାଟ ଦେଇକରି ରହି ହେବାକେ, ଗନ୍ଧି ବାସି ଯାଉଛେ। ଡେଡ଼ ବର୍ତ୍ତି ଅଛି ପଛ ଆଡ଼େ, ସେଟା ପୁରା ତିନି ଚାରି ଦିନ ସ୍ମାଇଲ୍ ହେଉଛେ, ଛୁଆ ପିଲା ରହି ନାଇଁ ପାର୍ବାର୍, ଏଇ ଯେ ପୁରା ଖଣ୍ଡ ଜଖ ହେଇଛେ ଜାଗାଟା। ଆଗ ନୂଆ ହସ୍ପିଟାଲଟା ହେଲା ପରେ ଏଇଟା ପୁରୁଣାଟାକେ ଦେଖବା ନା, ଷ୍ଟାଫ୍ କେମିତି ରହିବେ, ସେଥିଲାଗି ଆମକୁ ଅସୁବିଧା ହେଉଛେ, ଯେମିତି ହେଲେ ଆସିକି ଏଇଟା ଇଏ କରୁ। ହସ୍ପିଟାଲ କଲୋନୀ ବହୁତ ଗନ୍ଧ ହେଉଛି, ଆଉ ତିନି ଚାରି ଦିନ ହେଲାନ ବହୁତ ରହି ହେବାରନି, ଛୁଆମାନେ ରହିପାର୍ବାରନି, ଘରେ କୁହା ହେଉଛି ତ ସେ କାମ କରିପାରନି। ଇନେ ସେ ବହୁତ ଦିନ ହେନ ଲାସ୍ ପାସ୍ ରଖୁଛନ୍ ଯେ ବହୁତ ସ୍ମେଲ୍ ହେଉଛେ, ଇନେ ଆମର କଲୋନୀର ଫ୍ୟାମିଲି ମାନେ ରହୁଛୁ, ଇନେ ଆମର ରହିନି ହେବାର, ବହୁତ ସ୍ମେଲ୍ ହେଉଛି ପୁରା, ଏଇଟା ଆଜି ବୋଲିନି କେତେ ଦିନ ହେନ ଏନ୍ତା ସ୍ମେଲ୍ ହେଉଛି। ଇନେ କମ୍ପ୍ଲେନ୍ ତ କରାହେଇଛେ, ଇନେ ଯେନ୍ ଷ୍ଟୋରୁମ୍ ଅଛେ ସେ ଇନଚାର୍ଜ ବି କହୁଛନ୍, ଆମେ କମ୍ପ୍ଲେନ୍ କଲୁନ ହେଲେ ବି କିଛି ସିଆଡ଼ୁ କିଛି ରିପ୍ଲାଏ ନାଇଁ ଆସ୍ବାର। ଅନୁରୋଧ ସିଡିଓ ସାଙ୍ଗକୁ ଯେ ଏଇଟା ଟିକେ ବୁଝନ୍ତି କି, ଇନେ ଫ୍ୟାମିଲି ମାନେ ସବୁ ରହୁଛୁ, ରହିନି ହେବାର, ଟିକେ ଏଇଟା ଟିକେ ପ୍ରୋବ୍ଲେମ୍ଟା ସଲ୍ଭ ହଉ। शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिजाइन्स, सोना चांदी डायमंड ज्वेलरी हर रेंज में उपलब्ध, झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिजाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।